ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ସିଦ୍ଧ ତନ୍ତ୍ରୋକ୍ତ ବୃକ୍ଷକୁ ସେୟାର କରୁଛି, ଯାହାର କି ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତି ଏଭଳି ଭାବରେ ପ୍ରାବଲ୍ୟ, ଯାହାର କି ଆପଣ ଯଦି ସାମାନ୍ୟ ବ୍ୟବହାର କରନ୍ତି ଯେଉଁ ବିଧି ମତେ ମୁଁ ଆପଣଙ୍କୁ ସେୟାର କରୁଛି, ଆପଣଙ୍କର ଏଥିରେ କୌଣସି ମନ୍ତ୍ରର ପ୍ରୟୋଗ ନାହିଁ, ମାତ୍ର ଏହି ବିଧି ମତେ ବ୍ୟବହାର ହିଁ ଏଭଳି ଚମତ୍କାର ଫଳ ଦେଇଥାଏ। ଆପଣ ଯେଉଁ ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଚାହିଁବେ, ତତ୍କାଳ ନିଜର ବଶ୍ୟତା ସ୍ୱୀକାର କରିପାରିବେ ଏବଂ ତାଙ୍କ ମାଧ୍ୟମରେ କୌଣସି ମଧ୍ୟ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିପାରିବେ। ଯଦି କୌଣସି ଅଫିସରେ ଆପଣଙ୍କର ସେଭଳି କାର୍ଯ୍ୟକ୍ରମ ଅଛି ଯାହାକି ଆପଣଙ୍କ ନିତ୍ୟାନ୍ତ ଆବଶ୍ୟକ, ମାତ୍ର ସରକାରୀ ବାବୁ କିମ୍ବା ବେସରକାରୀ ବାବୁ କିମ୍ବା କର୍ମଚାରୀ ମହଲର ତାଙ୍କର ଷ୍ଟାଫ୍ କେହି ଆପଣଙ୍କର କଥାକୁ ଶୁଣୁନାହାନ୍ତି, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟରେ ଉନ୍ନତି ଅଗ୍ରଗତି ହୋଇପାରୁନାହିଁ, ତେବେ ଦେଖିବେ ଆପଣ ଖାଲି ସେଇ ଅଫିସରେ ପହଞ୍ଚି ଯାଆନ୍ତୁ। ଏହାକୁ ବ୍ୟବହାର କରିକିରି ସରକାରୀ ବାବୁ କିମ୍ବା ସରକାରୀ କଳର ଯେତେକ ମଧ୍ୟ କର୍ମଚାରୀ ଅଛନ୍ତି କିମ୍ବା ବେସରକାରୀ ସଂସ୍ଥାର କୌଣସି କର୍ମକର୍ତ୍ତା ଆପଣଙ୍କୁ ଯଥେଷ୍ଟ ସମ୍ମାନ ଆଦର ଦେଇକିରି ଆପଣଙ୍କର କାର୍ଯ୍ୟଟିକୁ କରିବସିବ। କିମ୍ବା ଯଦି ଆପଣମାନେ ଏହାକୁ ନିଜର ବ୍ୟବସାୟିକ ପେଣ୍ଠସ୍ଥଳୀରେ ପ୍ରୟୋଗ କରନ୍ତି, ଯେଉଁଠିକି ଆପଣଙ୍କର ବ୍ୟବସାୟ ଚାଲିବା ନିତାନ୍ତ ଆବଶ୍ୟକ, ଗ୍ରାହକମାନେ ଆପଣଙ୍କୁ ଦେଖିବା ମାତ୍ରେ ଏଭଳି ଭାବରେ ଆକୃଷ୍ଟ ହେଇକି ଆସିବେ ଆପଣଙ୍କ ଦୋକାନକୁ, ଆପଣଙ୍କର ନିଶ୍ଚିତ ବେପାର ବଟା ବଢ଼ିକିରି ପ୍ରଚୁର ଧନ ଲାଭ କରିପାରିବେ। କିମ୍ବା ଏହାକୁ ଯଦି ଆପଣମାନେ ସାମାଜିକ ସାଂସ୍କୃତିକ ସ୍ତରରେ ବ୍ୟବହାର କରନ୍ତି, ଯେଉଁଠିକି ଆପଣଙ୍କୁ ବହୁତ ଗୁଡ଼ିଏ ଲୋକମାନଙ୍କ ସହ ମିଶିକିରି କାର୍ଯ୍ୟକ୍ରମ କରିବା ପାଇଁ ଅଛି, କୌଣସି ଅନୁଷ୍ଠାନକୁ ସଫଳ ଭାବରେ ସମ୍ପାଦିତ କରିବା ପାଇଁ ଅଛି, ଦେଖିବେ ସମସ୍ତଙ୍କର ସହଯୋଗ ସପୋର୍ଟ ଆପଣଙ୍କୁ ମିଳିବା ପାଇଁ ଲାଗିବ ଏବଂ ଆପଣଙ୍କର ପ୍ରତ୍ୟେକ ଅନୁଷ୍ଠାନର କାର୍ଯ୍ୟକ୍ରମ ଚରମ ସଫଳତାର ଶୀର୍ଷ ଦେଶରେ ପହଞ୍ଚିବ। ଏହାକୁ ଆପଣମାନେ ଯଦି ନିଜର ବ୍ୟକ୍ତିଗତ ସ୍ନେହ ପ୍ରେମ ଲଭ୍ ରିଲେସନସିପ୍ରେ ପ୍ରୟୋଗ କରନ୍ତି, ଦେଖିବେ କୌଣସି ସ୍ତ୍ରୀ ଅଥବା ଝିଅ ଆପଣଙ୍କର ହାତ ମୁଠାର ବାହାରକୁ ଯିବେ ନାହିଁ। ଆପଣଙ୍କୁ ଦେଖିବା ମାତ୍ରେ ହିଁ ଲଭ୍ ପ୍ରପୋଜ କରିବେ, ଆପଣଙ୍କ ନିଶ୍ଚିତ ଏକ ନୂତନ ଲଭ୍ ରିଲେସନସିପ୍ ଷ୍ଟାର୍ଟ ହେବ। କିମ୍ବା ଯଦି କୌଣସି ସ୍ଥାନରେ ଆପଣଙ୍କର ବ୍ରେକଅପ୍ ସମସ୍ୟା ଘଟିଛି, ତା ସହ ଆପଣ ବହୁତ ଦିନରୁ ସମ୍ପର୍କିତ ଥିଲେ, ମନୋମାଳିନ୍ୟ କାରଣରୁ ସେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି, ଦେଖିବେ ସେ ହିଁ ଆପଣଙ୍କର ପୁନରାୟ ଆପଣଙ୍କ ଲଭ୍ ଲାଇଫ୍କୁ ଫେରିବେ, ଆପଣଙ୍କର ତାଙ୍କ ସହ ପୁନରାୟ ସମ୍ପର୍କ ଗଠନ ହୋଇଯିବ। କିମ୍ବା ଯଦି କୌଣସି ସ୍ତ୍ରୀଙ୍କୁ ଆପଣ ଗଭୀର ଭାବରେ ଚାହିଁଛନ୍ତି ତାଙ୍କ ସହ ସମ୍ପର୍କ ରକ୍ଷା କରିବା ପାଇଁ, ମାତ୍ର ସ୍ତ୍ରୀଟି ରାଜି ହେଉନାହିଁ, ଦେଖିବେ ଏହି କ୍ରିୟା ମାଧ୍ୟମରେ ଆପଣ ସେହି ସ୍ତ୍ରୀଙ୍କ ସହ ସମ୍ଭୋଗ ସମ୍ପର୍କ ନିଶ୍ଚିତ ଭାବରେ ସ୍ଥାପନ କରିବେ। ଏହି ଶକ୍ତିଶାଳୀ ସିଦ୍ଧ ବୃକ୍ଷଟିକୁ ଠାବ କରିବା ଯେଉଁଭଳି ଭାବରେ ସହଜ, ଏହାର ବ୍ୟବହାର ବିଧି ମଧ୍ୟ ସେଇଭଳି ଭାବରେ ସହଜ। କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିଦିଅନ୍ତି ଧୈର୍ଯ୍ୟର ସହ, ଆପଣ ଯେକୌଣସି ବ୍ୟକ୍ତି ନର ବା ନାରୀଙ୍କୁ ତନ୍ତ୍ରୋକ୍ତ ସମ୍ମୋହନ ଜାଲରେ ଛନ୍ଦିକିରି କୌଣସି ମଧ୍ୟ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିପାରିବେ। ତେବେ ଏହି ଚମତ୍କାର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ କ୍ରିୟାଟିକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କୁ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୂର ଦେଖିକରି ନିଶ୍ଚିତ ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ସିଦ୍ଧ ତନ୍ତ୍ରୋକ୍ତ ସମ୍ମୋହନ ବୃକ୍ଷ, ଯାହାକି ସର୍ବତ୍ର ବିଦ୍ୟମାନ। କେବଳ ଆପଣ ଏହାକୁ ଯଦି ଭିଡ଼ିଓ ମାଧ୍ୟମରେ ଥରେ ଚିହ୍ନିଗଲେ ଏବଂ ଏହି ସମ୍ମୋହନ କ୍ରିୟାକୁ ଶିକ୍ଷା ଲାଭ କରିଗଲେ, ତେବେ ଧ୍ରୁବ ସତ୍ୟ ଆପଣ କୌଣସି ନାରୀ ବା ପୁରୁଷକୁ କ୍ଷଣ ମାତ୍ରକେ ଅକ୍ତିଆର କରିନେବେ, କ୍ଷଣ ମାତ୍ରକେ ବଶ୍ୟତା ସ୍ୱୀକାର କରାଇପାରିବେ ଏବଂ ସେ ଆପଣଙ୍କର କୌଣସି ମଧ୍ୟ ଅଭିଷ୍ଟକୁ ପରିପୂର୍ଣ୍ଣ କରିବା ପାଇଁ ଆଦୌ ପଛଘୁଞ୍ଚା ଦେବେ ନାହିଁ। ଏଭଳି ଚମତ୍କାର ତନ୍ତ୍ରୋକ୍ତ ସମନ କ୍ରିୟା ଏହି ସିଦ୍ଧ ବୃକ୍ଷର, ଯାହାକୁ କି ବ୍ୟବହାର ନ କରିବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତିର ସେଭଳି ବୋଧ ହେବ ନାହିଁ ଯେ ଏହା ସତ୍ୟ କିମ୍ବା ମିଥ୍ୟା। କେବଳ ଆପଣମାନେ ଏହାକୁ ଭିଡ଼ିଓ ଉପରେ ବିଶ୍ୱାସ କରିକିରି ଗୋଟେ ଥର ପ୍ରୟୋଗ କରିକି ଦେଖନ୍ତୁ। ଆପଣ ଯେକୌଣସି କ୍ଷେତ୍ରରେ ମଧ୍ୟ ଯିବେ ଘରୁ ବାହାରିକିରି, ତା ଆପଣଙ୍କର ଲଭ୍ ରିଲେସନସିପ୍ ହୋଇଥାଉ, କୌଣସି ସ୍ତ୍ରୀଙ୍କ ସହ ସମ୍ଭୋଗ ସମ୍ପର୍କ ରକ୍ଷା କରିବା ପାଇଁ ହୋଇଥାଉ, କୌଣସି ସରକାରୀ ଅଫିସ କିମ୍ବା ବେସରକାରୀ ଅଫିସରେ କୌଣସି କାର୍ଯ୍ୟକ୍ରମ ଫାଇଲ ପତ୍ର ପଡ଼ିଥାଉ, ଦେଖିବେ ସମସ୍ତେ ହିଁ ଆପଣଙ୍କର ଫରରେ କାର୍ଯ୍ୟ କରିବେ। ଲଭ୍ ଲାଇଫ୍ ଯେଉଁଭଳି ଭାବରେ ସୁଦୃଢ଼ ହେବ, କାହା ସହ ସମ୍ଭୋଗ ସମ୍ପର୍କ ଯେଉଁଭଳି ଭାବରେ ରକ୍ଷା କରିହେବ, ସେଭଳି ଭାବରେ ବାହିକ ସ୍ତରରେ ଆପଣଙ୍କର ଚାକିରି କର୍ମବୃତ୍ତିର ସ୍ତର ହେଉ କିମ୍ବା କୌଣସି ଅଫିସରେ ଫାଇଲ ପତ୍ରର କାର୍ଯ୍ୟକ୍ରମ ହେଉ କିମ୍ବା ଆପଣଙ୍କର ବ୍ୟବସାୟିକ ପେଣ୍ଠସ୍ଥଳୀରେ ଭଲ ବିକ୍ରି ବଟା ପାଇଁ ହେଉ, ସାମାଜିକ ସାଂସ୍କୃତିକ କ୍ଷେତ୍ରର କୌଣସି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ନିଭେଇବା ପାଇଁ ହେଉ, ଏଭଳିକି ଯଦି ଆପଣମାନେ କୌଣସି ରାଜନୈତିକ କ୍ଷେତ୍ରରେ ଅଛନ୍ତି, ଆପଣ କୌଣସି ସଭା ସମିତି ମିଟିଂ କରୁଛନ୍ତି, ସଭା ସମିତିରେ ସମସ୍ତଙ୍କୁ ଗ୍ୟାଦରିଂ କରିକି ନିଜର ଜନମତକୁ ବଢ଼ିବା ପାଇଁ ହୋଇଥାଉ, ଦଳୀୟ ସମର୍ଥନକୁ ବଢ଼ିବା ପାଇଁ ହୋଇଥାଉ, କିମ୍ବା ଯଦି ଆପଣ ଗୋଟେ ମାର୍କେଟିଂ ଅଫିସର ଅଛନ୍ତି କୌଣସି କମ୍ପାନୀର, ଆପଣଙ୍କ ହାତରେ କିଛି ନୂଆ ପ୍ରଡ଼କ୍ଟ ବିକ୍ରୟ କରିବା ପାଇଁ ଅଛି, ତେବେ ଦେଖିବେ ଆପଣଙ୍କର ପ୍ରଡ଼କ୍ଟର ବିକ୍ରୟ ନିଶ୍ଚିତ ଭାବରେ ହେବ, କମ୍ପାନୀରେ ଆପଣଙ୍କର ପ୍ରମୋସନ୍ ନିଶ୍ଚିତ ଭାବରେ ବଢ଼ିବ, ଆପଣଙ୍କର ଖାତିର ବଢ଼ିଯିବ, ଆପଣଙ୍କର ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି ହେବ। ଆପଣ ପବ୍ଲିକ ରିଲେସନକୁ ଏଭଳି ଭାବରେ ମଜବୁତ କରିପାରିବେ ଏହି ତନ୍ତ୍ରୋକ୍ତ ସିଦ୍ଧ ବୃକ୍ଷ ମାଧ୍ୟମରେ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। କେବଳ ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣନ୍ତୁ। ମୁଁ ଆପଣଙ୍କୁ କେଉଁ ବୃକ୍ଷ କଥା କହୁଛି ଏବଂ ତାର କେଉଁ ସାମାନ୍ୟ ବିଧି କଥା କହୁଛି, ଯାହା ମାଧ୍ୟମରେ କି ଏକ ଉଦଗ୍ର ତନ୍ତ୍ରୋକ୍ତ ସମନ ଶକ୍ତିର ଅଧିକାରୀ ଆପଣ ସ୍ୱୟଂ ହେବେ। ଆପଣଙ୍କୁ ଏଥିପାଇଁ କୌଣସି ପୁରୁଷ କିମ୍ବା ନାରୀଙ୍କୁ କିଛି ଖୋଇବାର ଆବଶ୍ୟକ ନାହିଁ, ତାଙ୍କ ପାଖକୁ ଯାଇ କୌଣସି ତନ୍ତ୍ରୋକ୍ତ ପ୍ରୟୋଗ କରିବାର ଆବଶ୍ୟକ ନାହିଁ। ଆପଣ ନିଜେ ଗୋଟେ ସମ୍ମୋହନର ମ୍ୟାଗ୍ନେଟ୍ ପାଲଟି ଯିବେ, ଗୋଟେ ଚୁମ୍ବକ ପାଲଟି ଯିବେ। ଆପଣ ସମସ୍ତଙ୍କୁ ହିଁ ଆକର୍ଷଣ କରିକିରି ଆପଣ ପାଖକୁ ଟାଣିକି ଆଣିପାରିବେ। ତେବେ ଏହି ସିଦ୍ଧ ବୃକ୍ଷଟି ସମସ୍ତଙ୍କର ବାଡ଼ି ବଗିଚାରେ ଅଛି, ମାତ୍ର ଏହାକୁ ଜଙ୍ଗଲୀ ବୃକ୍ଷ, ଏମିତି ଅନାବନା ବୃକ୍ଷ ଭାବିକରି ହେୟ ବଣିଥାନ୍ତି। ତୁଳସୀକୁ ଯେଭଳି ଭାବରେ ଆପଣ ପୂଜା କରୁଛନ୍ତି, ଏ ତୁଳସୀ ବୃକ୍ଷ ଠାରୁ ମଧ୍ୟ ମହାନ, ଯାହାକି ବହୁତ ଅବହେଳାର ଶିକାର ହେଇଛି, ହେଉଛି ଆପଣଙ୍କର ସହଦେବୀ ବୃକ୍ଷ, ଯାହାକି ସର୍ବତ୍ର ବିଦ୍ୟମାନ। ଆପଣ ଯଦି ତନ୍ନ ତନ୍ନ କରିକି ବାଡ଼ି ବଗିଚା ଆପଣ ଖୋଜି ପକେଇବେ, ଏ ସହଦେବୀ ବୃକ୍ଷ ପ୍ରାୟ ସମସ୍ତଙ୍କର ବାଡ଼ିରେ ଥାଏ। ସହଦେବୀ, ଯାହାଙ୍କ ସହ ଦେବୀମାନେ ଅବସ୍ଥାନ କରିଥାନ୍ତି, ସେଇଥିପାଇଁ ଏହି ବୃକ୍ଷର ନାଁ ହେଉଛି ସହଦେବୀ। ଏହି ସହଦେବୀ ବୃକ୍ଷ ଏକ ସ୍ୱୟଂସିଦ୍ଧ ତନ୍ତ୍ରୋକ୍ତ ବୃକ୍ଷ ଅଟେ। ଯେଭଳି ଭାବରେ ଏହା ଆୟୁର୍ବେଦିକ କ୍ଷେତ୍ରରେ ବହୁତ ଗୁଡ଼ିଏ ରୋଗକୁ ନିଦାନ କରିଥାଏ, ସେଇଭଳି ଭାବରେ ତନ୍ତ୍ରୋକ୍ତ କ୍ଷେତ୍ରରେ ଏକ ଉଦଗ୍ର ତନ୍ତ୍ରୋକ୍ତ ସମନ ଶକ୍ତିରେ ମଧ୍ୟ ଏହି ସହଦେବୀ ବୃକ୍ଷ ଅଟେ। ତେବେ ଆପଣମାନେ ଏହି ସହଦେବୀ ବୃକ୍ଷକୁ ପ୍ରଥମେ ଠାବ କରିନିଅନ୍ତୁ ଏବଂ କୌଣସି ଦିନ ତିଥିବାର ନକ୍ଷତ୍ର ମଧ୍ୟ ଆବଶ୍ୟକ ନାହିଁ, ଏହାକୁ ଯେକୌଣସି ଦିନ ଆପଣ ସଂଗ୍ରହ କରିପାରିବେ। ତେବେ ଏହି ବିଧି ମତେ ଯେଉଁ ଦିନ ଆପଣମାନେ ଏହାକୁ ସଂଗ୍ରହ କରିବେ, ସେହି ଦିନର ଠିକ୍ ପୂର୍ବ ଦିନ ଆପଣ ବୃକ୍ଷ ମୂଳକୁ ଏକ ଲୋଟା ଜଳ, ଅଗରବତୀ ନେଇକି ଯାଆନ୍ତୁ। ସେଠାରେ ବୃକ୍ଷ ନିମନ୍ତ୍ରଣ କରନ୍ତୁ। ଆପଣ ଯଦି ବିଧିପୂର୍ବକ ନିମନ୍ତ୍ରଣ କରିବା ପାଇଁ ଚାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କକୁ ଚେକ୍ କରନ୍ତୁ, ସେଠାରେ ମୁଁ ବୃକ୍ଷ ନିମନ୍ତ୍ରଣର ବିଧି ଦେଇଛି। ଆପଣ ତଦନୁଯାୟୀ ବୃକ୍ଷକୁ ନିମନ୍ତ୍ରଣ କରିକିରି ଆସିଥିବେ ଏବଂ ତା ସାଙ୍ଗରେ କହିଥିବେ, ହେ ସହଦେବୀ ବୃକ୍ଷ, ଆପଣଙ୍କ ସମଗ୍ର ଅଂଶରେ ଏଭଳି ତନ୍ତ୍ରୋକ୍ତ ସମନ ଶକ୍ତି ଭରି ଦିଅନ୍ତୁ। ମୁଁ ଆପଣଙ୍କୁ ଯେଉଁ ଉଦ୍ଦେଶ୍ୟରେ ନେଉଛି, ମୋତେ ଏଭଳି ତନ୍ତ୍ରୋକ୍ତ ସମନ ଶକ୍ତିର ଅଧିକାରୀ କରାନ୍ତୁ, ଯାହାଙ୍କ ସାଙ୍ଗରେ ମୁଁ ମିଶିବି, ସେ ପୁରୁଷ ହେଉ ବା ନାରୀ, ସେ ମୋତେ ଦେଖିଲା କ୍ଷଣି ହିଁ ବଶ୍ୟତା ସ୍ୱୀକାର କରିବେ ଏବଂ ମୋର ଯାହା ମଧ୍ୟ ଉଦ୍ଦେଶ୍ୟ ଥାଉ ତାହା ମୋ ପାଇଁ ନିଶ୍ଚିତ ଭାବରେ ମଙ୍ଗଳ ହେବ। ମୁଁ ଏହାଦ୍ୱାରା ନିଜର ବ୍ୟକ୍ତିଗତ ମଙ୍ଗଳ କରିବି, ପାରିବାରିକ କଲ୍ୟାଣ କରିବି, ସମସ୍ତଙ୍କର କଲ୍ୟାଣ କରିବି। ଏଇଭଳି ଭାବରେ ଆପଣ ଗୋଟେ ଦିନ ଆଗରୁ ସହଦେବ ବୃକ୍ଷକୁ ନିମନ୍ତ୍ରଣ କରିକି ଆସିଥିବେ ଏବଂ ତାର ପରଦିନ ଆପଣ ସହଦେବ ବୃକ୍ଷ ମୂଳକୁ ଯାଇକରି ପୁନରାୟ ଏକ ଲୋଟା ଜଳ, ଧୂପବତୀ, ଅଗରବତୀ ଦେଇକରି ଗୋଟେ ନିଶ୍ୱାସରେ ଏବଂ ନିଜର ବାମ ହସ୍ତରେ ଗଛଟିକୁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ି ଦେବାର ଅଛି। ଯେଭଳି ଭାବରେ କି ଗଛରେ ଆପଣଙ୍କର ଚେର ଥିବ, କାଣ୍ଡ ଥିବ, ଫୁଲ ଥିବ, ପତ୍ର ଥିବ, ଫଳ ଥିବ, ତାର ପଞ୍ଚାଙ୍ଗ ମିଶାଇକରି ହିଁ ଆପଣଙ୍କୁ ଗୋଟେ ନିଶ୍ୱାସରେ ଏବଂ ଗୋଟେ ଥରରେ ଗଛକୁ ଉପାଡ଼ି ଦେବାର ଅଛି। ମନେ ରଖନ୍ତୁ, ଦୁଇଥର ଆପଣ ପ୍ରୟୋଗ କରିବେ ନାହିଁ କିମ୍ବା ଆପଣଙ୍କର ଦୁଇ ହାତକୁ ମଧ୍ୟ ପ୍ରୟୋଗ କରିବେ ନାହିଁ। କେବଳ ବାମ ହସ୍ତରେ ଗୋଟେ ନିଶ୍ୱାସରେ ଏବଂ ଗୋଟେ ଥରରେ ଆପଣ ଗଛକୁ ଉପାଡ଼ି ଦେଇକରି ଗୃହକୁ ଆଣିବେ। ତାକୁ ଆପଣ ଗଙ୍ଗା ଜଳରେ ଭଲକରି ଧୋଇକରି ଏକ ଛାଇ ଜାଗାରେ ଶୁଖାଇବେ ଏବଂ ଅପେକ୍ଷା କରିବେ କେତେ ଦିନ ଲାଗୁଛି ତା ଛାଇରେ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବା ପାଇଁ। ଯେଉଁଭଳି ଭାବରେ ତାକୁ ଗୁଣ୍ଡ କରିକି ଚୂର୍ଣ୍ଣ କରିହେବ, ତା ସମସ୍ତ ଅଂଶକୁ, ପଞ୍ଚାଙ୍ଗକୁ ଯେମିତି ଶୁଖାଇକରି ଗୁଣ୍ଡ କରିକି ଚୂର୍ଣ୍ଣ କରିହେବ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ଏବଂ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି, ତାକୁ ଭଲ ଭାବରେ କୁଟିକିରି ଗୁଣ୍ଡ କରିକି ଚୂର୍ଣ୍ଣ କରିକି ଗୋଟେ ଶୁଦ୍ଧ ଡବାରେ ଭର୍ତ୍ତି କରି ରଖିବେ। ଯେତେବେଳେ ଆପଣମାନେ ଗୃହରୁ ଯେକୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ସେଇ ଚୂର୍ଣ୍ଣରୁ କିଛି ବାମ ହାତ ପାପୁଲିରେ ଆଣିକିରି ଗଙ୍ଗା ଜଳ ସହାୟତାରେ ହଉ, ଗୋଲାପ ଜଳ ସହାୟତାରେ ହଉ କିମ୍ବା ଶୁଦ୍ଧ ଜଳ ସହାୟତାରେ ହଉ, ବୁନ୍ଦେ ଦିବୁନ୍ଦା ତାପରେ ପକେଇକିରି ତାକୁ ଗୋଟେ ପେଷ୍ଟ ଭଳିଆ ପ୍ରସ୍ତୁତ କରିକି ଆପଣ ଗୋଟେ ଥାର୍ଡ I point, ତ୍ରିନେତ୍ର ସ୍ଥାନ ଅଛି, ଦୁଇ ଭ୍ରୂତା ଠିକ ମଧ୍ୟବର୍ତ୍ତୀ ସ୍ଥାନ, ସେ ସ୍ଥାନରେ ଲଗେଇକିରି ଆପଣ ଖାଲି ଘରୁ ବାହାରକୁ ବାହାରି ଯାଆନ୍ତୁ। ଆପଣଙ୍କ ରାସ୍ତାରେ, ଘାଟରେ, ଅଫିସରେ, ଯେକୌଣସି ସ୍ଥାନରେ ଆପଣ ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କ ସହ ସଂସ୍ପର୍ଶରେ ଆସିବେ, ଦେଖିବେ ସେ ଆପଣଙ୍କୁ ଦର୍ଶନ ମାତ୍ରକେ ହିଁ ଏଭଳି ବଶ୍ୟତା ସ୍ୱୀକାର କରିବେ, ଆପଣଙ୍କର ଯାହା ମଧ୍ୟ ଉଦ୍ଦେଶ୍ୟ ଥାଉ ତା ନିଶ୍ଚିତ ଭାବରେ ସେ ପରିପୂର୍ଣ୍ଣ କରିବେ। କାରଣ ସେଇ ବ୍ୟକ୍ତି, ନାରୀ ବା ପୁରୁଷଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ଆପଣଙ୍କ ଆଡ଼କୁ ହିଁ ସମ୍ପୂର୍ଣ୍ଣ ଭାବରେ ଢଳି ଆସିଥିବ। ଏହି ଚମତ୍କାର କ୍ରିୟାକୁ ଆପଣ ଗୋଟେ ଥର କରନ୍ତୁ, କୌଣସି ମନ୍ତ୍ରର ପ୍ରୟୋଗ ନାହିଁ। ଏ ସିଦ୍ଧ ବୃକ୍ଷର ହିଁ ଚମତ୍କାରିତା। ଆପଣ ଏହି ତନ୍ତ୍ରୋକ୍ତ ସମନ କ୍ରିୟାକୁ ଗୋଟେ ଥର ପ୍ରୟୋଗ କରିକି ଜୀବନରେ କିଭଳି ସଫଳତା ଆସୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଏହାକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ। ବିନା ମନ୍ତ୍ରରେ କରାଯାଉଥିବା ଏହି ଉଦଗ୍ର ତନ୍ତ୍ରୋକ୍ତ ସମନ ଶକ୍ତିକୁ ସମସ୍ତେ ବ୍ୟବହାର କରିକି ସମସ୍ତେ ସଫଳତା ଲାଭ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଈଶ୍ୱରଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଗ୍ବାగ్ ଭବେତ୍। ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି। ନମସ୍କାର।